ଆଈକୁ କୁହ। ଛୁଟିଆ ଛୁଟିଆ ନେ ଏଟା ବଡ଼ ବଡ଼ କଚାରିକି ଖରାପ କରିଦଉଛୁ ବଡ଼ ବଡ଼ ଜିନିଷ ଗୁଡ଼ାକ ଏବେ ଟେକି ପାରୁଛୁ ନା ତୁ ଅଜାତି ନେଇଯା ଅଜା ତାକୁ ସେ ମତେ ବିକ୍ରି କରୁଛ, ଅଜାକୁ କଣ ନେଇକି ଦବ? ଅଜା କହିବ ଟଙ୍କା ଦିଅ ପରିବା ନିଅ। ଅଜା ପରିବା ଦେବ ନା ଆଉ କିଛି ପରିବା ନାହିଁ ନା ତମ ପାଖରେ ଭାଇନା? ଆଉ କିଛି ପରିବା ଅଛି ନା? ଟିକେ ରୁହ। ଟମାଟୋ ଅଛି ନା? ଅଜା ପରିବା ନେବ ନା ଓ ଭାଇନା ଟମାଟୋ ଅଛି ପଇସା ନା? ପଇସା ଦିଅ ପରିବା ନିଅ। ଭାଇନା ଅଜା ଓ ଭାଇନା ଭାଇନା ପଇସା ଦିଅ ପରିବା ନିଅ। ଓ ଭାଇନା ପଇସା ମାଗୁଛି ପଇସା ଦିଅ। ପଇସା ଦିଅ। ଓଏ ଭାଇନା କେତେ ବିକ୍ରି କଲ ପରିବା? କେତେ ପରିବା ବିକ୍ରି? ସେଇଟା ପୁରେଇ ହବନି, ଜାଗା ହବନି ଏଥିରେ। ଆବେ ବ୍ୟାଗ ଛିଡ଼ିଯିବ সোনা। ରଖ ସେଇଠି। ତମେ ସେଇଠି ବସିକି ବିକ୍ରି କର। ଆହୁରି କେତେ କଷ୍ଟମର ଆସିବେ ନା। ସେଇଠି ବସ। ତମେ ସେଠିକି ଯାଉନ, କାନ୍ଥ ପାଖକୁ ଯାଇକି ସେଇଠି ବସିକି ଇଏ କଲେ ହବ। ଏପଟେ ହେଲେ କେହି ତମ ପଛ ହେଇଯାଉଛି, ତମ କଷ୍ଟମର କେହି ଆସିବେନି। ବୁଝିଲ ନା ଧନ? ଓ ଭାଇନା ତମେ ସେ କାନ୍ଥ ପାଖକୁ ଯାଇକି ବସିଲେ କଷ୍ଟମର ତମକୁ ଦେଖିବେ ଆସିବେ। ଲୋକ ସବୁ ଦେଖିବେ ଆସିବେ ପରିବା ନେବାକୁ। ତମେ ଏଇଠି ପଛ କରିକି ବସିଲେ କଣ ଲୋକ କିଏ ଆସିବେ କି? ଯାଉନ କାନ୍ଥ ପାଖକୁ ଯା। ସେଇଠି ବ, ହଁ ସେଇଠି ବ।